ଏହି କୀଟ ଯଦି ଆପଣଙ୍କ ଘରକୁ ଆସୁଛନ୍ତି ଆପଣ ଜାଣି ରଖନ୍ତୁ ଆପଣଙ୍କ ଭାଗ୍ୟ ବହୁତ ଭଲ ହେବାକୁ ଯାଉଛି। ଯଦି ଏହି ପ୍ରକାରର ଜୀବଜନ୍ତୁ ଆପଣଙ୍କ ଘରକୁ ଆସୁଛନ୍ତି ଆପଣ ଜାଣନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଏହି ପ୍ରକାରର ଜୀବଜନ୍ତୁ ଆସିବା ଦ୍ୱାରା ଆପଣ ମନେ ରଖନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହେବାରେ କେହି ଅଟକାଇ ପାରିବେ ନାହିଁ। ଆଉ ଆପଣଙ୍କର ଖରାପ ଦିନ ବହୁତ ଶୀଘ୍ର ଅନ୍ତ ହୋଇ ବହୁତ ଭଲ ସମୟ ଆସୁଛି। ସେମାନେ ହେଲେ ପେଚା, ପ୍ରଜାପତି, ଚୁଚୁନ୍ଦ୍ରା, ନୀଳ ରଙ୍ଗର ଶୁଆ, ଝିଟିପିଟି, କଳା ପିମ୍ପୁଡ଼ି ଓ ପାରା। କିନ୍ତୁ ଯଦି ଆପଣଙ୍କ ଘରକୁ ମୂଷା ଆସୁଥାଏ ତେବେ ଆପଣଙ୍କ ଘରକୁ ଦୁଃଖ ଏବଂ ଦାରିଦ୍ରତା ଆସିଥାଏ। ମୂଷାକୁ ଘରୁ ବାହାର କରିବାର ବ୍ୟବସ୍ଥା କରନ୍ତୁ କିନ୍ତୁ ମୂଷାକୁ ମାରନ୍ତୁ ନାହିଁ। ସେ ଗଣେଶଙ୍କର ବାହନ ଅଟେ। ଜ୍ୟୋତିଷ ଏବଂ ଧର୍ମର ଉପାୟକୁ ଆସ୍ଥା ଓ ବିଶ୍ୱାସ ଦ୍ୱାରା ଆପଣାନ୍ତୁ। ଏହାଦ୍ୱାରା ଆମେ ସଠିକ୍ ମାର୍ଗଦର୍ଶନ କରିପାରିବା। ଜୟ ମୋ ମା।